ବିଶ୍ୱାସର ବୈଜ୍ଞାନିକ ପୃଷ୍ଠଭୂମି ବିଜ୍ଞାନର ଦ୍ୱାହି ଦେଇ ବିଶ୍ୱାସ ଉପରେ ହେତୁବାଦୀଙ୍କ କୁଠାରଘାତ। ଗ୍ରହଣରେ ଭୋଜନ ଗ୍ରହଣ କେତେ ସମୀଚୀନ, ସୂର୍ଯ୍ୟପରାଗ ପରେ ଏବେ ଚନ୍ଦ୍ର ଗ୍ରହଣକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ହେତୁବାଦୀଙ୍କ ସାମୂହିକ ଭୋଜନ, ଯାହାକୁ ନେଇ ବଢ଼ିଛି ବିତର୍କ। ଏଠି ଲଢ଼େଇ ବିଜ୍ଞାନ ସହିତ ଧର୍ମୀୟ ବିଶ୍ୱାସର। ସେବାୟତଙ୍କ ଚେତାବନୀ, ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ଏଥର ବରଦାସ୍ତ କରାଯିବନି। ରାଜ୍ୟବ୍ୟାପୀ ମନ୍ଦିର ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବାକୁ ଆହ୍ୱାନ କରିଛି ସେବାୟତ ସଂଘ। ଏହାସହ ଜନତାଙ୍କୁ ହତୋତ୍ସାହିତ, ହେତୁବାଦୀଙ୍କ କଥାରେ ବିଶ୍ୱାସ ନ କରି ସନାତନ ସଂସ୍କୃତିରେ ବିଶ୍ୱାସ କରିବାକୁ କରିଛନ୍ତି ଅପିଲ। କିନ୍ତୁ ପ୍ରଚାର ପ୍ରକାର ନ କରନ୍ତୁ, କିନ୍ତୁ ଯଦି କରନ୍ତି ତାହେଲେ ଆମେ ଆଜ୍ଞା ଆସନ୍ତାକାଲି ସୁନିଶ୍ଚିତ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ଆମେ ଘୋଷଣା କରିଛୁ ଯେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ସନ୍ଧ୍ୟା 6:30 ସମୟରେ ଘଣ୍ଟ ବାଡ଼େଇବାକୁ ପ୍ରତିବାଦ କରାଯିବ, ଏବଂ ସେମାନେ ଯେଉଁଠି କରୁଥିବେ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ସେଠାରେ ମଧ୍ୟ ଘଣ୍ଟ ବାଡ଼େଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ। ସେମାନେ ଯଦି ମାନିବେନି ଆମେ ତାକୁ କ'ଣ କରିବା? ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି, ବୈଜ୍ଞାନିକମାନେ ଆ ଉପରେ ସ୍ପଷ୍ଟ ଚିତ୍ର ରଖିଛନ୍ତି। ଏମାନେ କହୁଛନ୍ତି ବିଜ୍ଞାନ ମାନୁନି, ବିଜ୍ଞାନ ବନାମ ବିଶ୍ୱାସ, ଏଇଠୁ ଗୋଟେ ଭଣ୍ଡାମୀ ତାଙ୍କର। ସେମାନେ ଧର୍ମୀୟ ଭାବାପନ୍ନର ବିରୋଧୀ, ତେଣୁ ଯେଉଁମାନେ ଧର୍ମୀୟ ଭାବାପନ୍ନ ବିରୋଧୀ ତାଙ୍କ ଘରେ ସେ ଖାଆନ୍ତୁ, ଆମେ ତାଙ୍କୁ ମନା କରୁନୁ। ତାଙ୍କ ଘରେ ଚିକେନ୍ ବିରିୟାନୀ ଖାଆନ୍ତୁ କି ମଟନ୍ ବିରିୟାନୀ ଖାଆନ୍ତୁ, ସେ ତାଙ୍କ ଘରେ ଖାଆନ୍ତୁ, ରାସ୍ତା ବାହାରେ ସେ ଖାଇପାରିବେ। 8 November କାର୍ତ୍ତିକ ପୂର୍ଣ୍ଣିମା, ବିଧି ଅନୁଯାୟୀ ଗ୍ରହଣ ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ ହେବ ପାକ ନିଷେଧ। ବେଦ ପୁରାଣ ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବିବେଚନା କରାଯାଏ। ଏହି ସମୟରେ ବେଦ ପୂଜା ଏବଂ ପାକ ବିଧି ସମ୍ପୂର୍ଣ୍ଣ ନିଷେଧ ହୋଇଥାଏ। ଏହାକୁ ନେଇ କାଳ କାଳରୁ ରହିଆସିଛି ଦୃଢ଼ ଧର୍ମୀୟ ବିଶ୍ୱାସ। କିନ୍ତୁ ସୂର୍ଯ୍ୟପରାଗ ଭଳି ଏଥର ବି ସାମୂହିକ ଭୋଜନ ପାଇଁ କହିଛନ୍ତି ହେତୁବାଦୀ। ସେପଟେ ବିଶେଷଜ୍ଞଙ୍କ ମତରେ ଗ୍ରହଣ ସମୟରେ ପାଚନ କ୍ରିୟାରେ ଅସୁବିଧା ହୋଇଥାଏ, ସେଥିପାଇଁ ଖାଦ୍ୟ ନ ଖାଇବା ଉଚିତ। ସୋଲାର ଏକ୍ଲିପ୍ସ ଆଉ ଲୁନାର ଏକ୍ଲିପ୍ସ ହେଉଛି, ଇଏ କିଛି ସେମିତି ଖାଇବା ପିଇବା ଉପରେ କିଛି କଟକଣା ସେ ତିଆରି କରୁନି, କରୁଥିଲେ ସାରା ପୃଥିବୀ ହେଉଥାନ୍ତା। ଆମେ ହେଭି ଖାନା ଖାଇବା କଥା ନାହିଁ, କାରଣ ଆମର ଡାଇଜେଷ୍ଟ ସିଷ୍ଟମ୍ରେ କିଛି ପରିବର୍ତ୍ତନ ଆସୁଛି, ଆମ ଶରୀରରେ କିଛି ଶକ୍ତି କମିଯାଉଛି, ତେଣୁ ଆମେ ଲାଇଟ୍ ଫୁଡ଼୍ ଖାଇପାରିବା, ଲିକ୍ୱିଡ୍ ଡାଏଟ୍ ନେଇପାରିବା, ହେଭି ଜିନିଷ ଖାଇବାନି। ବେଦରୁ ବିଜ୍ଞାନ ଆଉ ବେଦରୁ ହିଁ ସୃଷ୍ଟି ହୋଇଛି ସକଳ ବିଶ୍ୱାସ। ଆଜିକାଲିର ବିଭିନ୍ନ ବୈଜ୍ଞାନିକ ତତ୍ତ୍ୱ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଆମର ପୌରାଣିକ ମତ, ତେଣୁ ଧର୍ମୀୟ ଆସ୍ଥା ଓ ବିଶ୍ୱାସକୁ ନେଇ ମତ ପାର୍ଥକ୍ୟ ସୃଷ୍ଟି ନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।